ପଜୀବନ ପଛେ ନର୍କେ ପଡ଼ିଥାଉ ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ସ୍ୱଇଚ୍ଛାରେ ନିଜ ଶାଶୁଘର ଛାଡ଼ିବା ପାଇଁ କୋର୍ଟରେ ଦାଖଲ କରିଥିବା ମେମୋରେ ଏକଥା ଉଲ୍ଲେଖ କରିଛନ୍ତି ବର୍ଷା ପ୍ରିୟଦର୍ଶନୀ। ଅନୁଭବଙ୍କ ସହ ପାରିବାରିକ ବିବାଦ ଭିତରେ ଘର ଛାଡ଼ିବା ପାଇଁ ନିଜ ଆଡ଼ୁ ଆବେଦନ କରିଛନ୍ତି ବର୍ଷା। କୋର୍ଟକୁ ଏଥିପାଇଁ ଏକ ମାସ ସମୟ ମାଗିଛନ୍ତି। ବର୍ଷାଙ୍କ ଟିମ୍ ପକ୍ଷରୁ କୁହାଯାଇଛି ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସର୍ବତ୍ର ଶୁଣିବାକୁ ମିଳୁଥିବା ବେଳେ ବର୍ଷା ତାଙ୍କୁ ସତ୍ୟ ମନେ କରି ତାଙ୍କ ତରଫରୁ ଘରୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଇ କୋର୍ଟକୁ ଜଣାଇଛନ୍ତି। ବର୍ଷା ମନରେ ବହୁତ ଆଶା ବାନ୍ଧି ବସିଥିଲେ କେତେବେଳେ ତାଙ୍କ ସପକ୍ଷରେ ପରିବାରର ସମସ୍ତେ ମିଳିମିଶି ପୁଣି ଥରେ ଏକାଠି ବସବାସ କରିବେ, ହେଲେ ସେ ଚକ୍ରାନ୍ତର ଶିକାର ହେଲେ ତାଙ୍କ ଆଶା ଧୂଳିସାତ ହେଲା। ପରିବାର କଥାକୁ ଚିନ୍ତା କରି ତ୍ୟାଗକୁ ବରଣ କରି ସେ ଏହି ମେମୋ କୋର୍ଟରେ ଦାଖଲ କରିଥିବା ବର୍ଷାଙ୍କ ଟିମ୍ ପକ୍ଷରୁ କୁହାଯାଇଛି। ପୂର୍ବରୁ ଶ୍ୱଶୁର ଘର ଛାଡ଼ି ଅନ୍ୟତ୍ର ରହିବା ପାଇଁ କଟକ ଏସ୍ଡିଜିଏମ୍ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ହେଲେ ଏହି ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଥିଲେ ଜିଲ୍ଲା ଦୌରା ଜଜ୍। ଏବେ ନିଜ ଇଚ୍ଛାରେ ଶ୍ୱଶୁର ଘର ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବର୍ଷା। କଟକରୁ ବିଶ୍ୱଜିତ ଦାସ ଏବଂ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।